ବ୍ରହ୍ମପୁରରେ ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଯାତ୍ରାକୁ ନେଇ ସମଗ୍ର ସହର ଉତ୍ସବ ମୁଖର ଥିବାବେଳେ ପୌରାଣିକ ଚରିତ୍ରରେ ନିଜକୁ ସଜାଇ ବୁଲନ୍ତି ମାନସିକଧାରୀ, ଯାହାକୁ ନେଇ ମନରେ ସ୍ୱର୍ଗପୁରର ଭ୍ରମ ସୃଷ୍ଟି ହୋଇଥାଏ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ମାନସିକଧାରୀମାନେ ବିଭିନ୍ନ ବେଶ ଧରି ବୁଲୁଛନ୍ତି ସାରା ସହରରେ, କିଏ ଶିବ ତ ଆଉ କିଏ କଂସ, ପୁଣି କିଏ କୃଷ୍ଣ ତ ଆଉ କିଏ ରାମ। ଆବାଳ ବୃଦ୍ଧ ବନିତା ସମସ୍ତେ ପୌରାଣିକ ଚରିତ୍ରରେ ନିଜକୁ ସଜାଇଛନ୍ତି। କହିବାକୁ ଗଲେ ସ୍ୱର୍ଗର ଭ୍ରମ ସୃଷ୍ଟି କରିଛି ବ୍ରହ୍ମପୁର ସହର। ବ୍ରହ୍ମପୁରରେ ନାହିଁ, ମୁଁ ମଥୁରାରେ ଅଛି। ମଥୁରାରେ କଂସକୁ ବଧ କରିବାକୁ ଆଇଛି। ମୋର ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଲା ପରେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ କଂସ ରୋଲ୍ରେ ଯାଇଥିଲି। ବର୍ତ୍ତମାନ ମୁଁ ବ୍ରହ୍ମପୁରରେ ନାହିଁ, ବର୍ତ୍ତମାନ ମୁଁ ଅଛି ମଥୁରାରେ। ମାନସିକ ପୂରଣ ପାଇଁ କାହିଁ କେଉଁ କାଳରୁ ଏଭଳି ବେଶ ଠାକୁରାଣୀ ଯାତ୍ରାରେ ଚାଲି ଆସୁଛି। ମାନସିକଧାରୀଙ୍କ ଏହି ବେଶଭୂଷା ବେଶ ମନୋରଞ୍ଜନ ଧର୍ମୀ ହୋଇଥିବାରୁ ଏହାକୁ ଉପଭୋଗ କରନ୍ତି ସହରବାସୀ। ଭଲ ଲାଗେ। ମୁଁ ଖାଲି ମହାଭାରତ ରାମାୟଣର କ୍ୟାରେକ୍ଟର ଯେ ଆମେ ବୁକ୍ରେ ପଢ଼ିଛୁ ସିନା, ମାତ୍ର ଯାତ୍ରା ସାହିରେ ଆମକୁ ସେଇଟା ଲାଇଭ୍ ଦେଖିବାକୁ ମିଳୁଛି। ଆଉ ଖାଲି ଯାତ୍ରା ସାଇଡ଼୍ରେ ନାହିଁ, ପୁରା ଟାଉନ୍ ଯାଏରେ ଯେଉଁଠି ଗଲେ ସେଇଟା ଦେଖିବାକୁ ମିଳୁଛି। କେବେ ବାଘ ନାଚ, କେବେ ବାଘ ଆଇସ୍କ୍ରିମ୍ ଖାଉଛି, ଗୋଟେ ହ୍ୟାପିଲି ଆଟ୍ମୋସ୍ଫିୟର ଥାଉଛି, ହେଭେନ୍ଲି ଆଟ୍ମୋସ୍ଫିୟର ଥାଉଛି। ଖାଲି ଯାତ୍ରା ସାଇଡ଼୍ରେ ନାହିଁ, ପୁରା ଟାଉନ୍ ସାଇଡ଼୍ରେ ଆମେ ଦେଖିବାକୁ ମିଳୁଛି। ସେ ଯା ଯେତିକି ପୌରାଣିକ କ୍ୟାରେକ୍ଟର୍ସ ଅଛନ୍ତି, ସେ ରାମ ହୁଅନ୍ତୁ, ଲକ୍ଷ୍ମଣ, ସୀତା, ହନୁମାନ, ଏମିତିକା ରାକ୍ଷସ ବି ଲୋକମାନେ ଭେଷ ପଡ଼ି ଆସନ୍ତି। ତ ଏଠି ନିଶ୍ଚିତ ଭାବରେ ମାଆଙ୍କର ମାହୋଲ ସହିତ, ଆଶୀର୍ବାଦର ମାହୋଲ ସହିତ, ଗୋଟେ ପୌରାଣିକର ମାହୋଲରେ ବି ଏଇଠି ଭରିପରି ଯାଏ। ସ୍ୱର୍ଗପୁର ଭଳି ଲାଗେ ଯେ ସମସ୍ତେ ଏଇଠି ଦାନବ ଅଛନ୍ତି ଆଉ ଦୈତ୍ୟ ବି ଅଛନ୍ତି। ପ୍ରତି 2 ବର୍ଷରେ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଳିତ ହୋଇଥାଏ। ତେବେ ମାନସିକ ପୂରଣ ହେବା ପରେ ଯାତ୍ରା ସମୟରେ ଭକ୍ତମାନେ ମାଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି, ଯାହାକି ଅନ୍ୟ କେଉଁ ଯାତ୍ରାରେ ଦେଖିବାକୁ ମିଳିନଥାଏ। ଆପଣ ସର୍ବପ୍ରଥମେ ଯାଆନ୍ତୁ ଠାକୁରାଣୀଙ୍କର ସ୍ତୁତି ଉପରେ ଯାଆନ୍ତୁ। ବ୍ୟାଧିମନ୍ତ ସୁମରିଲେ କନ୍ଦର୍ପ କରାଇ, ଦରିଦ୍ର ସୁମରିଲେ ବିପୁଳ ଧନ ଦେଇ, ଅପୁତ୍ରିକ ସୁମରିଲେ ପୁତ୍ର ଦାନ ଦେଇ, ବନ୍ଦୀ ଲୋକ ସୁମରିଲେ ବନ୍ଧନ ଫିଟାଏ। ଏ ଯେଉଁ ମର୍ମାତ୍ମା ଯେଉଁ ଶ୍ଳୋକଟା ଅଛି ଆପଣଙ୍କର ଯେଉଁ ମାଆଙ୍କର ସ୍ତୁତିରେ, ସେ ଅନୁସାରେ ଆପଣ ଏଇଠି ଦେବତାକୁ ଦେଖିପାରିବେ ରାକ୍ଷସ। ଆଗକୁ ଦରିଦ୍ର ପଞ୍ଚାକ୍ଷର ପାର୍ଟିର ସାମୂହିକ ଲଣ୍ଡାବେଶ ସାଙ୍ଗକୁ ସାମୂହିକ ବୁଦ୍ଧ ବେଶ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବାକୁ ଚାହିଁ ରହିଛନ୍ତି ସହରବାସୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।